ଜୟ ଜଗନ୍ନାଥ। କୋଟି ଓଡ଼ିଆର ପ୍ରାଣପିଣ୍ଡ, ଓଡ଼ିଆ ଜାତିର ଅଧିନାୟକ, ପ୍ରତି ଓଡ଼ିଆର ନିଶ୍ୱାସ ପ୍ରଶ୍ୱାସ, ଓଡ଼ିଆ ସ୍ୱାଭିମାନର ଅନ୍ୟତମ ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 2 ବର୍ଷ ହେଲାଣି, ଏଥରକୁ ମିଶାଇକି 2ଥର ଭଗବାନ ଏବଂ ଭକ୍ତ ଭିତରେ କରୋନା ମହାମାରୀ ପ୍ରାଚୀର ହେଇକି ଠିଆ ହେଇଛି। ଆଜି ଓଡ଼ିଆ ପ୍ରାଣ କାନ୍ଦୁଛି, ପ୍ରତିଟି ଓଡ଼ିଆ ଗୁମୁରି ଗୁମୁରି କାନ୍ଦୁଛି। ଓଡ଼ିଆ ଖୋଜୁଛି ତାର ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କି ଚକା ଆଖିକୁ ଟିକେ ଦେଖନ୍ତା କି, ଚକା ଆଖିକୁ ଟିକେ ଅନେଇ ଦିଅନ୍ତା କି। ଆଜି ଏଭଳି ଏକ ସମୟ ଆସିଛି, କରୋନା ମହାମାରୀ ଆମ ଭିତରେ ପ୍ରାଚୀର ସୃଷ୍ଟି କରିଛି। ଗତ ବର୍ଷର ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଥରକ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଗୋଟେ ତାନାଶାହୀ ବ୍ୟବସ୍ଥା ଜାରି କରାଗଲା ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, କୌଣସି ଲୋକ କୋଠା ଉପରେ ଠିଆ ହେଇକି ମଧ୍ୟ ଜଗନ୍ନାଥଙ୍କୁ ଦେଖିପାରିବ ନାହିଁ, ତା ନିଜର ମଣିଷକୁ ଦେଖିପାରିବ ନାହିଁ। ଆଜି ପ୍ରତିଟି ଓଡ଼ିଆ ହୃଦୟ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଭଲ ପାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଅତି ହୃଦୟ ସହକାରେ ଚାହେଁ, ସେ କେବଳ ଓଡ଼ିଆ ଜାତିର କେବଳ ଗୋଟେ ଅଧିନାୟକ ନୁହନ୍ତି, ବିଶ୍ୱ ଚେତନାର, ମାନବୀୟ ଚେତନାର ଅନ୍ୟତମ ପ୍ରତୀକ ହିସାବରେ ଆମେ ସମସ୍ତେ ଜାଣୁ। ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଭିତରେ ସୀମିତ ନୁହନ୍ତି, ସେ ହେଉଛନ୍ତି ଜଗତରନାଥ ଜଗନ୍ନାଥ। ଆମେ ସେଥିପାଇଁ କହୁ, ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟଳୈः ସ୍ତୁତି ପାଦୁଭାବಂ ପ୍ରତିପଦಂ ପାକର୍ଣ୍ୟ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ସେ ରଥାରୂଢ଼ ଭଗବାନଙ୍କୁ ଦେଖିବା ପାଇଁ ଆଜି ଭକ୍ତମାନେ ଆଦୁର ହୋଇପଡ଼ିଛି, କହିପାରୁନି, ଗୁମୁରି ଗୁମୁରି କାନ୍ଦୁଛି। ଆଜି କାହିଁକି ସରକାର ଭକ୍ତ ଏବଂ ଭଗବାନଙ୍କ ଭିତରେ ପାଚିରେ ହେଇକି ଠିଆ ହେଇଛନ୍ତି? ଯେଉଁ ମହାପ୍ରଭୁ ଆମେ ଦେଖିଛେ, ସେ ନିଜେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ, ସେ କୋଟି ଓଡ଼ିଆଙ୍କର ହୃଦୟକୁ ଦେଖିବା ପାଇଁ, କୋଟି ଓଡ଼ିଆଙ୍କର ହୃଦୟର ଦୁଃଖକୁ ହରଣ କରିବା ପାଇଁ। ଆଜି ସେଇ କୋଟି ଓଡ଼ିଆ ଆଜି କାନ୍ଦୁଛନ୍ତି ତା ମହାପ୍ରଭୁଙ୍କୁ ନ ଦେଖିବା ପାଇଁ। ପୁରୀରେ କୁହାଯାଏ, ପୁରୀରେ ଯିଏ ଜନ୍ମ ହେଲା ତାର ଗୋଟେ ବହୁତ ବଡ଼ ଭାଗ୍ୟ। କିନ୍ତୁ ଆମ ଭଳି ମଣିଷ ଯେଉଁମାନେ ପୁରୀରେ ରହୁଛୁ, ପୁରୀରେ ବାସିନ୍ଦା, ଯେଉଁମାନେ ଶ୍ରୀକ୍ଷେତ୍ର ସହିତ ଜଡ଼ିତ, ଶ୍ରୀକ୍ଷେତ୍ରର ପାଣି ପବନ ସହିତ ଜଡ଼ିତ, ବଡ଼ଦାଣ୍ଡର ସେ ବାଲି ସହିତ ଜଡ଼ିତ, ଶରଧା ବାଲିର ସେ ବାଲି ସହିତ ଜଡ଼ିତ, ଆଜି ତାଙ୍କ ମନ ଭିତରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସାମ୍ନାକୁ ଆସିଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କବିତା ନିହାତି ଭାବରେ ଶୁଣେଇବି। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମାଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛन् ପତିବିଳିତ ଭୂଦେବ ପଟଳୈः ସ୍ତୁତି ପାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟः ଦୟା ସିନ୍ଧୁ ବନ୍ଧୁ ସକଳ ଜଗତಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ଜଗନ୍ନାଥଙ୍କୁ ସେ ଡାକୁଛି, ସେ ଜଗନ୍ନାଥଙ୍କୁ ସେ ଆତୁର ହେଇ ପଡ଼ୁଛି, କିନ୍ତୁ ତା ଭିତରେ ଯେଉଁ କଷ୍ଟ ଅଛି, ମୁଁ ସେ କଷ୍ଟକୁ ଆପଣମାନଙ୍କ ସାମ୍ନାରେ ଏ ଗୀତ ମାଧ୍ୟମରେ ନିହାତି ଭାବରେ ରଖିବି। ଭକ୍ତ ବିନା ଏ ରଥଯାତ୍ରା ଗୋଟେ ଭକ୍ତର ହୃଦୟର କଥା, ମୋ ହୃଦୟର କଥା, ଓଡ଼ିଆ ଜାତିର ହୃଦୟର କଥା, ଶ୍ରୀକ୍ଷେତ୍ରରେ ରହୁଥିବା ମଣିଷର ହୃଦୟର କଥା। ତୋ ରଥ ଯାତ୍ରା ଦେଖିବ ପୋଲିରେ ଆଶା ବାନ୍ଧିଛି ଭକତ, ନା ଦେଖି ପାରୁଛି ନା ଯାଇ ପାରୁଛି କରୋନା ସାଜି ଦାଉଦ। ବହୁତ ଏଇ ବହୁତ ପାଖରେ ଜଗନ୍ନାଥଙ୍କର ମନ୍ଦିରଠୁ ଖୁବ୍ କମ୍ ଦୂରରେ ଆମ ଘର, କିନ୍ତୁ ମୁଁ ଯାଇପାରିନି, ଅନେକ ଭକ୍ତ ଯାଇପାରୁନାହାନ୍ତି। ଏଇ ବରଷ ବି ଲଗାଇଛୁ ଡୋରି ବିନା ଭକତରେ ତୁହି, କି ସୁଖ ପାଉଛୁ ଯଦିରେ କାଳିଆ ରଥ ଯାତେ ଭକ୍ତ ନାହିଁ। ଯଦି ଭକ୍ତ ନାହିଁ, ତାହେଲେ ସେ କାଳିଆ ଯେତେ ସଜେଇ ହେଲେ ବି ସେ କାହା ପାଇଁ ସଜେଇ? ଗୋଟେ ଭକ୍ତର ବେଦନା ଆମ ସମସ୍ତଙ୍କର। ବଡ଼ଦାଣ୍ଡ ଆଜି ନିରବି ଯାଇଛି, ଭକତର ନାହିଁ ଦେଖା, କାହିଁ ସଜବାଜ ହୋଇଛୁ କାଳିଆ, ଆଜି ତୁ ଭକ୍ତକୁ ଏକା। ଆଜି ଭକ୍ତ ଏକା ହେଇଯାଇଛି, କାଳିଆ ବି ଏକା ହେଇଯାଇଛି। ସେ ଖୋଜୁଛି ତା ମନର ସେଇ ମଣିଷକୁ, ତା ଭକ୍ତକୁ। ସେ କାହା ପାଇଁ ଆସିଛି ଓହ୍ଲେଇକି? ସେ ଭକ୍ତ ତ ଆଜି ବଡ଼ ଦାଣ୍ଡରେ ନାହିଁ। ତୋ ଆଖି ଭିଜୁଛି, ମୋ ଆଖି ଭିଜୁଛି, ଭିଜୁଛି ସାରା ଜଗତ। ଶାସନ ବ୍ୟବସ୍ଥା ସାଜିଛି ପାଚେରୀ, ଝୁରୁଛି ତତେ ଭକ୍ତ। ମୋ ଆଖି ଭିଜୁଛି, ସାରା ବିଶ୍ୱର ଆଖି ଭିଜୁଛି, କିନ୍ତୁ ପ୍ରଶାସନ ଯେଉଁଭଳି ଭାବରେ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରାଚୀର କରିଛି, ଆଜି ଆମ ମନ ଭିତରେ ଗୋଟେ ପାଚେରୀ ହେଇକି ଠିଆ ହେଇଛି ତୋ ମୋ ଭିତରେ। ତୁ ତ ସ୍ୱୟଂ ପରମ ବ୍ରହ୍ମ, ତୁ ଜାଣିଛୁ। ତୁ ତ ଚଲାଉଛୁ ଏଇ ଜଗତକୁ, ତୋର ସବୁ ରୀତିନୀତି। ଭକ୍ତଠୁ ଦୂରେଇ ରହୁଛୁ ଜଗାରେ, କହରେ ଆଜି ତୁ କେମିତି ଆସିବୁ କାଲି? ତୁ କେମିତି ଓହ୍ଲେଇକି ଆସିବୁ ମହାପ୍ରଭୁ? ହେ ମହାପ୍ରଭୁ, ତୁ କେମିତି ଓହ୍ଲେଇକି ଆସିବୁ? ଏ ଭକ୍ତର କଥା କ'ଣ ତୁ ବୁଝିବୁନି? ତୋତେ କ'ଣ ଟିକେ ଆଡ଼ା ଆଖିରେ ଭକ୍ତ ଚାହିଁବନି ତୋ ଚକାଡୋଳାକୁ? ବିନା ଭକତରେ ରଥଯାତ କଲେ ଭାବ ପ୍ରୀତି କହ କାହିଁ? ଯଦି ଶ୍ରୀମନ୍ଦିରେ ଗହଳ ଚହଳ, ତୋ ପାଇଁ ତୋ ନାମେ ନାହିଁ। ତେବେ ଆସିବୁ ଓହ୍ଲେଇକି ମାଉସୀ ମା ମନ୍ଦିରରେ ସେ ପୋଡ଼ପିଠା ଖାଇବୁ, ସେ ଆନନ୍ଦ କ'ଣ? ସେ ପୋଡ଼ପିଠା ସେ ଆନନ୍ଦ ଅଛି? କାରଣ ଭକ୍ତ ନାହିଁ। ପତର ହେଲୁ କି କାଳିଆ ସାଆନ୍ତ, ଶୁଣୁନୁ ଡାକ୍ତ ଭକ୍ତର। ମହାମାରୀ ଜାଲେ ଛନ୍ଦା ଯେ ବିଶ୍ୱ, ଉଜୁଡ଼େ କେତେ ସଂସାର, କେତେ ସଂସାର ଉଜୁଡ଼ି ଯାଇଛି। ଆମେ ଅତୀତରେ ବି ଦେଖିଛେ, ଯେତେବେଳେ ଦୁର୍ଭିକ୍ଷ ହେଇଥିଲା, କିନ୍ତୁ ଓଡ଼ିଆ ଜାତି ଠିଆ ହେଇଥିଲା। ତୁ ବି ଓଡ଼ିଆ ଜାତି ସହିତ ଠିଆ ହେଇଥିଲା। ଆଜି କେତେ ସଂସାର ଉଜୁଡ଼ି ଯାଉଛି। ତତେ କ'ଣ ଏ ଭକ୍ତର ଡାକ ଶୁଣାଯାଉନି? ତତେ ଯେଉଁଦିନ ଭକ୍ତ ସାଲବେଗର ଡାକ ଶୁଣାଯାଇଥିଲା, ଜଗନ୍ନାଥ ହେଇ କିଛି ମାଗୁ ନାହିଁ ତତେ, ମାଗୁଛି ସରଦା ବାଲିରୁ ହାତ। ଆଜି ସମସ୍ତ ଭକ୍ତ ଡାକୁଛନ୍ତି, ଏ କରୋନା ମହାମାରୀ ଚାଲିଯାଉ, ଆଜି ଆମେ ଟିକେ କାଳିଆ ସୁନାକୁ ରଥ ଉପରେ ଟିକେ ଦେଖିଦେବୁ। କିନ୍ତୁ ପ୍ରଶାସନ କରେଇ ଦେଇନି, ପ୍ରଶାସନ ଆମକୁ ରୋକ ଲଗେଇଛି। କହରେ ଜଗା ତୁ, ତୁ ଥାଉ ଥାଉ ଏମିତି କାହିଁକି ହୁଏ? ଦୂରତା ଏବେ ତ ଦୂରେଇ ଦେଉଛି, ମନ୍ଦିର ଯାଉଛି। ଆମ ଭିତରେ ଦୂରତା କରିଛି ପ୍ରଶାସନ, ଆମକୁ ଦୂରତା ଆମ ଭିତରେ ଟାଣି ଦେଇଛି। ଭକତ ହୋଇ ଭାବରେ ବିହଳ ତୋର ଦର୍ଶନ ପାଇଁ, ଏ କି ମାୟା ରଚିଛୁ କାଳିଆ, ଉତ୍ତରତା ମିଳେ ନାହିଁ। ଏ କି ମାୟା ରଚିଛୁ କାଳିଆ, ଉତ୍ତରତା ମିଳେ ନାହିଁ। ଆମକୁ କୌଣସି ପ୍ରକାର ଉତ୍ତର ମିଳୁନି। ହେ ଜଗନ୍ନାଥ ମହାପ୍ରଭୁ, ତୁ ଉତ୍ତର ଦେ। ଏ ଓଡ଼ିଆ ଜାତି ପାଇଁ ତୁ ଗର୍ବ ଏବଂ ଗୌରବ, ଓଡ଼ିଆ ଜାତିର ପ୍ରାଣପିଣ୍ଡ। ତୁ ଯଦି ଆମ ପ୍ରାଣରୁ ଚାଲିଯିବୁ, ଆମେ ତ କାହାକୁ ଡାକିବୁ, କାହାକୁ ଦୁଃଖ ଜଣାଇବୁ? ବନ୍ଧା ତ ପଡ଼ିଛି ତ ଭକତ ଜୀବନ ତୋର ଧାମେ ଜଗନ୍ନାଥେ, ତୁ ଯଦି ହୋଇବୁ ଏଡ଼ିକି ନିଷ୍ଠୁର, ବଞ୍ଚିବେ କେମିତି ଭକତ? ଦୁର୍ଭିକ୍ଷ ହେଇଥିଲା, ଆମେ ସମସ୍ତେ ଜାଣିଛେ, ତୁ ବି ଜାଣିଛୁ। ଓଡ଼ିଆ ଜାତି ତତେ ଭଲ ପାଏ, ନିଜ ଜୀବନଠୁ ଯାହାକୁ ବେଶୀ ଭଲ ପାଏ ତୁ ହେଉଛୁ ସେଇ। ହେ କାଳିଆ ସୁନା, ତୁ କ'ଣ ଭକତ ପାଇଁ ଏତେ ନିଷ୍ଠୁର? ତୁ କ'ଣ ବୁଝିପାରୁନୁ କେମିତି ତୋ ବିନା ଭକ୍ତ ବଞ୍ଚିବେ? କାଲି ଯେତେବେଳେ ତୁ ଓହ୍ଲେଇକି ଆସିବୁ, ସେ ଯେଉଁ ଧାର ଧାର ଲୁହ ଘର ଭିତରେ ଭାସୁଥିବ, କିଏ ଦଦରା କାନ୍ଥ ଭିତରେ ନିଜ ହୃଦୟକୁ କାନ୍ଦି କାନ୍ଦି କହୁଥିବ, ସତରେ କ'ଣ ମହାପ୍ରଭୁ ତୁ ମୋ ଡାକ ଶୁଣିବୁନି? ଯଦି ତ ଆସିବୁ ତୁହି ତ ରଥରେ, ତୋର ଏଇ ରଥ ଯାତେ, ଭକତ ବତ୍ସଳ ହୋଇବ ପାଗଳ ଭକ୍ତିରେ ତୋ ପାଇଁ ସତେ। ମନ ଯେଉଁ ବ୍ୟାକୁଳ, ଘର ଭିତରେ ବ୍ୟାକୁଳ ହେଉଥିବ, ଆଖିରୁ ଲୁହ ଝରଉଥିବ, ଦଦରା କାନ୍ଥ ଭିତରୁ ସେ ସ୍ୱର ଶୁଭୁଥିବ, ହେ ମହାପ୍ରଭୁ କେବେ ତୁ ଉଦ୍ଧାର କରିବୁ ଆମକୁ? ଏ କରୋନା ମହାମାରୀ ଆଜି ସାରା ବିଶ୍ୱକୁ ନହେଲା ନାଇଁରେ ଏଇ କରୋନାରେ ଦେଖିବା ତୋ ରଥଯାତ, ତୁ ଦୟା କରିଲେ ଆର ବରଷକୁ ପୁରୀ ଯିବ ଏ ଭକ୍ତ। ଭକ୍ତର ଡାକ, ମୋର ଡାକ, ଓଡ଼ିଆ ଜାତିର ଡାକ, ଯଦି ତୁ ଦୟା କରିବୁ ଆର ବର୍ଷକୁ ପୁଣି ଥରେ ହସି ଉଠିବ ଆମ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡର ସେଇ ନିରବତା ଦୂରେଇ ଯିବ, ଓଡ଼ିଆ ଜାତି ପୁଣି ହସି ଉଠିବ, କହିବ ମହାପ୍ରଭୁଙ୍କର ଜୟ ହଉ, କୋଟି ଓଡ଼ିଆର ପ୍ରାଣପିଣ୍ଡଙ୍କର ଜୟ ହଉ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ମଙ୍ଗଳ ହଉ ଆଶା ରଖିବୁ। ଏ କରୋନା ମହାମାରୀ ଆମ ସମସ୍ତଙ୍କ ପାଇଁ ଯେଉଁ ବିପଦ ଆଣିଛି, ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ହଉ, ଏଇଟା ପ୍ରତି ଓଡ଼ିଆର କାମନା। ଏବଂ ଆପଣମାନେ ସମସ୍ତେ ଦୀର୍ଘ ଜୀବନ ଯାପନ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି। ଜୟ ଜଗନ୍ନାଥ।